थाने पुलिस थानू दस थर गल चार दिन हो जमा भी किसी एक्शन नौ ना कुकुर माकड़ भाई आमको देखुं मैंने साधारण जमी केस टा हो पा को भी धरिक नेलु बस कथ जमा शुणिले विषय कौन कथले से पलिगले चार दिन हो गला मो पा जा दोषित दंड हाँ निहाती दरकार तथापि ये सीता झीटा को 13 वर्ष सी आम झील ना जो कि मुझे
ଯଦି ତାର ନାଁ ଯେତେବେଳେ ଆମର ଗୋଟେ ଛୋଟ ଝିଅଟେ ସାକ୍ଷୀ ଦେଲା ଯେ ସେ ଲୋକ ନେଇକି ପଳେଇଛି ବୋଲି, ତାକୁ ଆମେ ତୁରନ୍ତ ଆମେ ସମସ୍ତେ ମିଶି ତାଙ୍କ ଘରୁ ପଲିଟିକାଲ୍ କରି ତାକୁ ଧରିକି ଆସିଥିଲୁ, ଆସିକି ଆମେ ଏଠି ରଖିଥିଲୁ। ହଁ, ରମ୍ଭା ମିଞ୍ଚିଣୀ ପାଟଣା ଯାଇଥିଲେ ଆଜ୍ଞା, ତାଙ୍କୁ ନେଇ ଆମେ ଲିଜା ମ୍ୟାଡ଼ାମ୍ ଯାଇଥିଲେ, ପ୍ରସନ୍ନ ଭାଇ ଯାଇଥିଲେ ମୋ ସାଙ୍ଗରେ, ଆଉ ଦୁଇ ଜଣ ଆମେ ସାଙ୍ଗ ସବୁ ଯାଇଥିଲୁ, ଧରିକି ଆସିଲୁ। ତାଙ୍କ ଘରେ ବି ବସିଥିଲେ ଆମର, ସେଠି ଜଳଖିଆ ଖାଇବା ପାଇଁ ତାଙ୍କ ବାବୁ କହିଗଲେ, କହିଲେ ଯାଆନ୍ତୁ ଜଳଖିଆ ଖାଇକି ଆସନ୍ତୁ। ସେ ଜଳଖିଆ ଖାଇବୁ ଯାଇ ଫେରାର ହେଇଯାଏ, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ହେଇଗଲୁ ଯେ ସେ ଆଚଲ ନେଇଛି ଡାଇରେକ୍ଟ। ମୁଁ ଚାହୁଁଛି ଯେ ପ୍ରଶାସନକୁ ଏତିକି, ଆମ ଝିଅଟା ଆମକୁ ଫେରି ଆସୁ, କିନ୍ତୁ ଦୋଷୀ ଯିଏ ପ୍ରକୃତରେ ତାକୁ ଦଣ୍ଡ ଦେଇଯାଉ। ମାନେ ଆପଣ କ'ଣ ଭାବୁଛନ୍ତି ପ୍ରକୃତ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଯାହା ଅଛି ଠିକ୍ ସେ କରୁନି? ଯଦି କରୁଥାନ୍ତା ଆଜ୍ଞା, ଚାରି ଦିନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ଆଜ୍ଞା କାନ୍ଦୁଛୁ ସମସ୍ତେ। ସେ ଆଜ୍ଞା ସମସ୍ତଙ୍କର ଝିଅ, ଗୋଟେ ଜଣ ଗୋଟେ ଲୋକର ଝିଅ ନୁହଁ। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଗୋଟେ ଝିଅର ସମ୍ମାନ ଦେଇଦିଏ, ମାନେ ସ୍ନେହ କରିକରି ଆସୁଛି। କ୍ୟାପିଟାଲ ଥାନା ପୋଲିସ ଏଠି ଆପଣଙ୍କ ବସ୍ତିକୁ ଆସି ଏଠି ପଚରା ଉଚରା କରିବା ବା ଭେରିଫାଇ କରିବା? ନାଇଁ, ଏପର୍ଯ୍ୟନ୍ତ ଆମେ କିଛି ଖବର ପାଇନୁ। ଆମେ ଅଭିଯାନ ସେ ଆମ ଦୁଆରକୁ ଆସିନି, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନି। ଆଜିକାଲି ଏମିତି ବଢ଼ୁଛନ୍ତି, କ'ଣ ଦାବି ରହିବ ଆଜ୍ଞା? ଆମେ ଦାବି ରଖୁଛୁ ପ୍ରଶାସନକୁ, ମୋ ସାଙ୍ଗ ଯଦି ନେଇଛି, ମୁଁ ନେଇଛି ମାନେ ଆମେ ଟୋଟାଲ ନେଇଛି, ମୁଁ ଡାଇରେକ୍ଟ କହିବି, ଯେହେତୁ ତୁ କାହିଁକି ଯଦି ଫେରାର ହେଇଗଲୁ, ଯଦି ଆସିଲୁ କାହିଁ ଫେରାର ହେଇଗଲୁ, ଯଦି ନେଇଛୁ ଆମ ପ୍ରଶାସନକୁ ହାତ ଯୋଡ଼ି କହୁଛୁ, ଆମେ ଅନୁରୋଧ କରୁଛୁ ଆମ ପିଲା ଆମ ପାଖକୁ ଫେରାଇ ଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ, ଆମେ ନ୍ୟାୟ ଚାହୁଁଛୁ। ଆମର ସେ ତେର ବର୍ଷ ତାକୁ ହେଇନି ଆଜ୍ଞା, ଆହୁରି 2 ମାସ ବାକି ଅଛି, ତା'ର 1988 ତା'ର ଡେଟ୍ ଅଫ୍ ବାର୍ଥ। କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଏତିକି ହାତ ଯୋଡ଼ି ନିବେଦନ କରୁଛୁ, ଆମ ପିଲା ଆମ ପାଖକୁ ଫେରି ଆସୁ। ଆପଣ ସେ ଲୋକର ସାଙ୍ଗ, ତାର ଏଇଭଳିଆ ମାନେ ତାର ପ୍ରକୃତି ଆପଣ କ'ଣ ଆଗରୁ ଜାଣିପାରିନଥିଲେ? ନା ସାର୍, ମୁଁ 100% ସେ ଲେବର କାମ କରେ, ତାକୁ ମୁଁ ଘରେ କାହିଁକି ବସିଛ, ମୋତେ କହିଲେ ଲେବର କାମ କରେ, ମୁଁ ଲେବର କାମ କରିପାରିବ ଯଦି ଆସ, ବହୁତ ପେପିଚୁ କାମ ହେଉଛି, ମାଟି କାମ ହେଉଛି, ଗଛ ହଣା କାମ ହେଉଛି, ତୁମେ କରିପାରିବ ଆସ, କାରଣ ତୁମେ ଜଣେ କଳାକାର, ତୁମେ କରିପାରିବନି, ତଥାପି ତୁମେ ଆସ, ଯଦି ତୁମେ କରିପାରିବ ଆସ। ସେ ଦେଖିଲା ପରେ କାମ କଲା, ଏବେ ପିଚୁ କାମ ବି ଯାଉଥିଲା ସେ। ଆମକୁ କାହିଁକି ଡାଉଟ୍ କରୁଛି? ଯେତେବେଳେ ଆମ ସାଙ୍ଗରେ ତମେ ରାତିରେ ଆମେ ଧରିକି ଆସିଲୁ ଯେ ତମେ ଆସ ପୋଲିସ ଷ୍ଟେସନରେ କହିଦେଇକି ଯିବ ମୁଁ ଦୋଷୀ ନୁହଁ ବୋଲି, ତାହେଲେ ଫେରାର ହଉଥିଲ କାହିଁକି? ନା ସେମିତି ନାହିଁ, ଆମେ ସେମିତି ଦେଖିନୁ, ଝିଅ ମଧ୍ୟ ସେମିତି ଟାଇପ୍ର ନୁହଁ ବୋଲି ଆମେ ଏପର୍ଯ୍ୟନ୍ତ ମୁଁ 6-7 ବର୍ଷ ଚଳୁଛି। ନା ସେମିତି କିଛି ନାହିଁ, ଲୋକ ମୋ ପାଇଁ ଭଲ, କିନ୍ତୁ ଏମିତି ଯେଉଁ ଜଘନ କାମ କରିଛି ମୋ ପାଇଁ ସେ ଆଜ୍ଞା ଦୁଷ୍ମନ ହେଇଯାଇଛି, ମୋ ପାଇଁ ନୁହଁ, ସାରା ଟୋଟାଲ ଆମ ବସ୍ତି ପାଇଁ, ଟୋଟାଲ ଆମର ଝିଅ ଜାତି ପାଇଁ ଟୋଟାଲ ସେ ଆଜି ଦୁଷ୍ମନ ହେଇଛି। ତାଙ୍କୁ ମୁଁ ଆଜି ପ୍ରଶାସନ ହାତ ଯୋଡ଼ୁଛି, ତାକୁ ସମ୍ପୂର୍ଣ୍ଣ ଦଣ୍ଡ ମିଳିବା ନିହାତି ଆବଶ୍ୟକ।